ଆଚାର ଆଚାର ମାଉସୀ ଆଚାର ରଖିବ ନାଇଁ ନାଇଁ କାହିଁକି ନାଇଁ ଭଲ ଲାଗୁନି। ଆଚାର ଆଣିଛି କରି ଆଚାର ଖାଇବ ଛାଣେ ଆସ ଆସ ଆଚାର ରଖିବ ଜଲ୍ଦି ମଦ ପିଇ ଦିଅ ଆଉ ଆମର ତଳି ରହିଛି ମୋ ବୋଉ ଡାକିଲାଣି ମୁଁ ବିଲକୁ ଯିବି ଜଲ୍ଦି ଜଲ୍ଦି। ହଉ ଠିକ ଅଛି ଠିକ ଅଛି ଆରେ ଆମ ଚାଖଣା ତ ଆଣିନା ଆମେ ସାଙ୍ଗ ନିଶାଟା ଭଲ ହେଲା। ବାରିକୋଳି ଆଣିଛି ଆଚାର କରେ ଖାଇବ ପକାଳ ହାତ ଧରି ଭାଇ ଆଚାର କେମିତି ଲାଗୁଛି ପଇସା ଦିଅ ପଇସା ଦିଅ ଆରେ ଭାଇ ହଁ ଭାଇ କେତେ ଆଚାର ବିକ୍ରି ହେଲା ଆଜି କଣ କହିବି ଭାଇ ଦିନଯାକ ଆଜି 5 ଖଣ୍ଡ ଗାଁ ବୁଲିଲେ ଆଚାର ଟଙ୍କାଟାରେ ବିକିନି ଯାହାକୁ ବିକିଲି ସିଏ ପଇସା ଦବ କଣ ମୁହଁକୁ ଆଚାର ଖାଇକି ମଞ୍ଜି ଫୋପାଡୁଛନ୍ତି। ହଁ ଭାଇ ତମେ ଠିକ କଥା କହିଲେ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହଁ ଭାଇ ଚୋରି ନାରୀ କରିକି ସେ ଘରେ ଶାନ୍ତିରେ ରହୁଛନ୍ତି କିନ୍ତୁ ମୁଁ ଆଚାର ନିଜେ ତୋଳିକି କରିକି ବିକୁଛି ଗାଁରେ କିନ୍ତୁ ମତେ ସେତିକି ଲାଭ ମିଳୁନି। ହଁ ଭାଇ ଠିକ କଥା କହିଛ କେତେ ସ୍ୱାର୍ଥପର ଏ ଦୁନିଆ। ଆଚାର ଦିଅ ଆପଣଙ୍କର। ହଁ ଭାଇ ଯା ସବୁ ଜାଗା ଆଚାର ବିକି ପଇସା ନେଇ ପଳେଇବୁ ଆଉ ଅଫ୍ करे ଭଲ ଚିନ୍ତା କରିବୁ। ହଁ ଭାଇ ଆଚାର ଦିଅ ବାବୁ ନିଅ ହଁ ଦିଅ ଭାଇ ଯା ହଁ ଭାଇ ତୁ ପଳେଇବୁ ହଁ ହଁ ଭାଇ ଦୂର କଉଡିଆ ହଁ ସାଙ୍ଗ ଦେख चोर चोर तू कौन देश इसको बोल कि कौन सा भाषा समझता है। अरे तू कौन भाषा बुझ रे हिंदी तमिल तेलुगु बिहारी भाषा बुझ तू कौन देश अरे हिंदी बुझू बिहारी बुझू तमिल बोला काबा बढ़िया कौन नचू बढ़िया भाषा बुझू। अरे तो ना कौन खोप्पो खोप्पो हंडी अरे ये हिंदी कह दी रे। अरे हे सुन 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 हे नाटा खोप्पो आ टाइटलटा हंडिया आ इटा पक्का बिहारी आउ बापा ना कौन पड़े पड़े आउ धरो काचिया भाषा बुझी पाली पचारे रे तेरा पिता तेरा बाप का नाम क्या है खोप्पो हंडी मत गोना को पांडिया की पिल्ला गिरे तू तो बौ बौ खोप्पो हंडिया और आपको से कोन दिया हो तो माटो दरकार है मारे का चोरी करतुल गिरे दुकान ठी खोप्पो हंडिया अरे इटा सतेरे मियार जाऊ आको बाटाओ बापा ना जा बहू ना आसिया सब सैया तो भल से पूछ रहा हूं तेरा घर द्वार किधर है घरे कहली खोप्पो हंडिया। अरे भाई तोर को सब खोप्पो हंडिया अरे के पी शंकर अरे जल्दी ठीक दुकान ठीक आइलु गोटे चोर पइतला दुकान रे 4 जन को नेकी आसीबू भाई भाई अरे हे ओडिया बाहर लेया पार्टी रु चोरी करिया कहइतली अरे इटा को बाड़ा रे तो भाटा चोरी करिया कहइतला मत कहीं बाड़ौ चोरी के करथुल बे मु चोरी करथिली बेली मो माई पे छड़ी पळेला तू पुनी चोरी केला पुनी मते बाड़ौ छ हां सुन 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 काम मिलु नै तू जाई जण पाखे रे यार की काम करे ला हम घर रहिबो चोरी फेरी किछि करिबुन दियाउ हां चोरी करिबुन त फसा कहउस त ता मुंडो छेलु सताल नै चलो चलो अरे धठाकू सेति कर आकु तम सହିତ काम रखि दियो घरे अरे मु तो अछि घर दुआरे करियो नै काई से बिचारा पिलाटा एटा भाई चोरी करथला भाई चोरी करथला त हम आनछु हम कहलु तू भलो काम आ मु कहला आ चोरी करिवनी माने अब नै काम घर दुआर से देखि दबो तू भलो रे काम करबी चोरी पूरी करिवनी हम घरु चोरी करे माटो खाइबो हां अच्छा तो बार में चलो छी कोहंडिया हां चल चल जी सामान ले के आसी देखो खोप्पो हंडिया आ सामान तो घर थोई देबू आ से घर तो आसी
ଆଚାର ଆଚାର ରଖିବ ଆଚାର ଆଣିଛି ଆଚାର ଖାଇବ ଆଚାର ଆସ ଆସ ନେଇଯାଅ ନେଇଯାଅ ଆଜ୍ଞା ଆଚାର ରଖିବେ ଭାଇ ଠକଟା ଏଇଟା ଆଠୁ ଆଚାର ରଖିବ ଆମର ଦରକାର ମୋ ଆଚାର ଥରେ ଖାଆନ୍ତୁ ଆଉ ସବୁ ଖୋଜି ଆଣିବେ ଆମର ଭାଇ ରଖା ଦରକାର ନାହିଁ ତୁ ପଳା ହଉ ମୁଁ ଯାଉଛି ଆଚାର ନେବେ ଆଚାର କେତେ ରଖିବେ ବାବୁ ଗୋଟେ ଦବା ଦିଅ ଟେଷ୍ଟ କରିବା ଭାରି ବଢିଆ ହେଇଛି ଦଉନ ଗୋଟେ ଏଥର ଅଳପ ଅଛି ଏଇ ବେଗଟା ନେଇଯାଅ ହଉ ଦିଅ ଦିଅ ହଉ ବାବୁ ପଇସା ଆଣିବେ ହଁ ହଁ ମୁଁ ପଇସା ନେଇକି ଭାଇ ତମ ଯାହା ହେଲା ପଇସା ଦେଲେଣି ମୁଁ ଡାକେଇ ଆଉ ଥରେ ବାବୁ ପଇସା ଆଣ ଲେଟ୍ ହେଲା ଭାଇ ବୁଲି ଯାଇଥିଲି ତମ ପଇସା ଟା ନେଇକି ଯାଅ କେତେ ହେଲା ଭାଇ ତମର ହଁ 50 ଟଙ୍କା ହେଇଯିବ ଆଉ ହଉ ଠିକ ଅଛି ଯାଅ ଆଉ କମ ପଇସାରେ ଭଲ ଆଚାର ଦେଲା ଯାହା ଧୈର୍ଯ୍ୟ କଣ ଆଙ୍କଠୁ ଶିଖ ବାବୁ ଆଚାର ରଖିଲେ ପିଲାଙ୍କୁ ବାଣ୍ଟି ଦେବ ମୁଁ ଯାଉଛି ଲିପୁ ଲିପୁ ହଁ ଭାଇ କଣ ହେଲା ତୋର 20,000 ଟଙ୍କା ଥିଲା ଦେଖିଛୁ କି ତୁ ହଁ ଭାଇ ନେଇଥିଲି ମୋର କାଲି ଦରକାର ଥିଲା ଟିକେ କାଲି ଗାଡି କିସ୍ତି କଟିବ ମୁଁ ଲୋକମାନଙ୍କୁ କଣ କହିବି କଣ ହେଇଗଲା ନେଲେଠୁ ହଁ ମୋ ଘର ମୋ ଦ୍ୱାରା ମୋ ଇଚ୍ଛା ତ ମାଇଲେ ତ ମାଇଲେ ଗାମୁଛାରେ ପଇସା ଲାଗିବ ପଇସାଟା ପଛରେ ଦବ ଗାମୁଛା ତ ସଫାସଫି କର ଖୋପ ତୋତେ ଆଜି ତୁ ଗୋଟେ ଦାୟିତ୍ୱ ଦେଲି ମୋ ଆଲମିରା ଚାବି ତୋ ପାଖେ ଲାଗିଲା ଆଜ୍ଞା ଏ ଭାଇ ଭାଇ ଗୋଟେ କଥା କବି ରାଗିବନି ଟି ନା ନା ଇଏ ମୋର ନୁହଁ 30,000 ଟଙ୍କା ଦରକାର ଥିଲା ମୁଁ ତମ ଆକାଉଣ୍ଟରୁ ଉଠେଇ ଦେଇଛି ବା ତ ମନେ ଇଚ୍ଛା ସେଦିନ ତ ଆଲମାରିରୁ ପଇସା ଚୋରି କରି ନେଇଥିଲୁ ପୁଣି ଆକାଉଣ୍ଟରୁ ଉଠେଇ ଦେଇଛୁ ଯଦି ତୋର ପଇସା ଦରକାର ହଉଛି କାମ ଦାମ କରିକି ନେ ଟିକେ ଆଡଜଷ୍ଟ କରିଦିଅ ମତେ ତ ଜଣା ନାହିଁ କରିବି ବାବୁ 100 ଟଙ୍କା ଖଡା ବେପାରକୁ ଯାଇଥିଲା 80 ଟଙ୍କା ଖର୍ଚ୍ଚ ହେଲା ଆଉ 20 ଟଙ୍କା ମିଳିଲା ଆଠୁ କିଛି ଶିଖେ ଏମିତି କଷ୍ଟ କରିକି ଖିଆଯାଏ ଭାଇ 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 ତମେ ଏଠି କଣ ଶୋଇଛ ଭାଇ ଆରେ କଣ ହେଲା ମୁଁ ତ ଘରେ ଶୋଇଥିଲି ଏଠିକି କେମିତି ଆସିଲି ଭାଇ ଭାଇ ସବୁ ନିଲାମ ହେଇଗଲା ଭାଇ କଣ ହେଲା ତୁ କଣ କହୁଛୁ ଭାଇ ତମ ଆମ ଘର ଦୁଆରେ କିଛି ନାହିଁ ଆଉ ଆରେ ମୁଁ ଏଠିକି କେମିତି ଆସିଲି ରାତିରେ ତ ଘରେ ଖଟରେ ଆରେ ଶୋଇଥିଲି ଭାଇ ସେ ଖୋପ ହାଣ୍ଡିଆ ଆମ ଘରେ ଥିଲା ତାକୁ ମୁଁ ଆଲମାରି ଚାବିଟା ବି ଦେଇଥିଲି ତମ ସକାଳେ ସବୁ ହେଲା ଭାଇ ସେ ଖୋପ ହାଣ୍ଡିଏ କାମ କରିଥିବ ଭାଇ ତାକୁ ତ ମୁଁ ଆଲମାରି ଚାବିଟା ଦେଇଥିଲି ହଁ ଭାଇ ସେ ହିଁ କାମ କରିଛି ଭାଇ ଭାଇ ମୋ ନାଁରେ ଏଡ ବଡ କଥା କହିଦେଲ ମୁଁ ଲୁଣ ପାଣି ପଛେ ବିକ୍ରି ହଉଛି ମୁଁ କେବେ ବେଇବେନି କରିବି ହଉ ହଉ ଭାଇ ଆ ଭାଇ ଏ କାମ ଯିଏ କରିଛି ଏବେ ଆମେ ନିଶ୍ଚୟ ଧରିବା ନିଶ୍ଚିତ କରିବା ଇଣ୍ଡିଆ ଏଇ ଗାଁଟା ହଉଛି ପରଫେକ୍ଟ ଗାଁ ପରଫେକ୍ଟ ଘର ଚୋରି କରି ଏଇ ଘରେ ଦିଟା କୁଚୁକୁଚିଆ ବାଳିଆ ରଖୁ ଶୋଇ ପଡିଥିବ ଯେତିକି ବେଳେ କଳା କନା ବୁଲିବାକୁ ଟାଇମ ମିଳିବ ସେତିକି ବେଳେ ଭାଇ ତମର କି ବୁଦ୍ଧି ଆଚାର ବିକିରି ପ୍ରବଳ ବୁଦ୍ଧି ହଁ ଚାଲ ଖୋପ ହାଣ୍ଡି ଆମେ ମାଡ଼ିଥିଲା ସବୁ ଶୋଇ ପଡିଛନ୍ତି